କଥାରେ ଅଛି, ବଡ଼ ହେବାକୁ ହେଲେ ବଡ଼ ସ୍ୱପ୍ନ ଦେଖ। ଠିକ୍ ସେମିତି କିଛି ବଡ଼ ସ୍ୱପ୍ନ ଦେଖିଛନ୍ତି ଏହି ମହିଳା ଜଣକ। ଅଟୋ ଚଳାଇ ଯାଉଥିବା ଏହି ମହିଳାଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଭାବୁଥିବେ ଏଥିରେ କିଛି ନୂଆ କଥା ନାହିଁ, ଦୁନିଆରେ ବହୁତ ମହିଳା ଅଟୋ ଚଲାନ୍ତି, କିନ୍ତୁ ଏ ମହିଳାଙ୍କ କାହାଣୀ ଟିକେ ଭିନ୍ନ। ଏ ହେଉଛନ୍ତି ସସ୍ମିତା, ଘର କଟକ। ଆଉ ସସ୍ମିତା ହେଉଛନ୍ତି ପେସାରେ ଜଣେ ସିଭିଲ ଇଞ୍ଜିନିୟର, କିନ୍ତୁ ତାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅବଶ୍ୟ ସେ ଆଜି ବି ଦୁନିଆରେ ସ୍ୱାଭିମାନର ସହ ବଞ୍ଚନ୍ତି, କିନ୍ତୁ ଦିନେ ଜଣେ ସିଭିଲ ଇଞ୍ଜିନିୟର ଭାବେ ନିଜ ସ୍ୱପ୍ନ ଓ କ୍ୟାରିୟରକୁ ନେଇ ବଡ଼ ବଡ଼ ସ୍ୱପ୍ନ ଦେଖୁଥିବା ସସ୍ମିତା ଆଜି ରାଜରାସ୍ତାରେ ଅଟୋ ଚଳାଉଛନ୍ତି, କାରଣ କାଳ ରୂପୀ କରୋନା ସବୁକିଛି ବିଗାଡ଼ି ଦେଇଛି। ଚାକିରି କଲା, ରୋଜଗାର ହରାଇଲେ, ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ବି କଷ୍ଟ ହୋଇପଡ଼ିଲା। ଆଉ ତାପରେ ସେ ବାଛି ନେଇଥିଲେ ଏପରି ଏକ ପନ୍ଥା। ଆସନ୍ତୁ ସସ୍ମିତାଙ୍କ ମୁହଁରୁ ଶୁଣିବା ତାଙ୍କ ସଂଘର୍ଷର କାହାଣୀ ବିଷୟରେ। କୋରୋନା ଟାଇମ୍ରେ ତ ସବୁ କମ୍ପାନୀ ମାନେ ବନ୍ଦ ହେଇଗଲେ, ତାପରେ ଦେନ୍ ସବୁ ଯେତେ ବି ସବୁ ଥିଲେ ମାନେ ଷ୍ଟାଫ୍ ମାନେ ଧୀରେ ଧୀରେ କମେଇ ଦେଲେ, ମାନେ ଯେତେବେଳେ 10 ଥିଲେ ତାଙ୍କୁ 5 କଲେ, ତାପରେ 2 କଲେ, ତାପରେ ଟୋଟାଲ୍ କମ୍ପାନୀ ବନ୍ଦ ହେଇଗଲା। ତାପରେ କିଛି ଦିନ ପରେ ପୁଣି 1.5 ବର୍ଷ ପରେ ଡାକିଲେ, ତ ଆଉ ଇଣ୍ଟରେଷ୍ଟ ନଥିଲା ଟିକେ ସେଠିକି ଯିବା ପାଇଁ। ସ୍ୱାଭିମାନର ସହ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ ସସ୍ମିତା। ସେହି ସମୟରେ କ୍ରୁଟ ପକ୍ଷରୁ ଭୁବନେଶ୍ୱରରେ ଇ ରିକ୍ସା ବା ଇ ରାଇଡ୍ ସେବା ଆରମ୍ଭ ହୋଇଥିଲା, ଆଉ ସେଥିରେ ରାଇଡର ଭାବେ ଯୋଗ ଦେଇ ରୋଜଗାର କରି ପରିବାର ପୋଷୁଛନ୍ତି ସସ୍ମିତା। ସ୍ୱପ୍ନ କିନ୍ତୁ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇବା ପାଇଁ, ସେଥିପାଇଁ ସସ୍ମିତା ଏବେ ନିଜକୁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ସବୁବେଳେ ମୋ ହଜବେଣ୍ଡ ବି କୁହନ୍ତି କି ନାଇଁ ଇଣ୍ଡିପେଣ୍ଡେଣ୍ଟ ରୁହ, ଇଣ୍ଡିପେଣ୍ଡେଣ୍ଟ ରହିବା ସବୁଠାରୁ ଭଲ ଜିନିଷଟା, କାହିଁକିନା କାହା ଉପରେ ଡିପେଣ୍ଡ ହେବାଟା ଭଲ ଜିନିଷ ନୁହେଁ। ତ ସେଥିପାଇଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହିବା କୁହନ୍ତି, ଆଉ ସେ ସବୁବେଳେ ମୋତେ ସବୁ କ୍ଷେତ୍ରରେ ସପୋର୍ଟ ବି କରନ୍ତି କି ଏଇଟା କର ସେଇଟା କର କି ଏନିଥିଙ୍ଗ ଯାହା ବି ହଉ, ସେ ସବୁଥିରେ ମୋ ହଜବେଣ୍ଡ ହୁଅନ୍ତୁ, ମୋ ଭାଇ ହଉ, ମୋ ବାବା ହୁଅନ୍ତୁ, ମୋ ମା ହୁଅନ୍ତୁ, ମୋ ଶାଶୁ ଶ୍ୱଶୁର ହୁଅନ୍ତୁ, ସମସ୍ତେ ମୋତେ ସପୋର୍ଟ କରନ୍ତି। ସେଇଟା ବେଶୀ ଯଦି ସପୋର୍ଟ ନ କରିଥାନ୍ତି ମେ ବି ମୁଁ ଆଜି ଏଠି ନଥାନ୍ତି। ସ୍ପେସିଆଲି ମୁଁ କହିବାକୁ ଗଲେ ମୁଁ ପୋଲିସ ପାଇଁକି ଟ୍ରାଏ କରୁଛି, ପୋଲିସ ପାଇଁକି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।